ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି ସମଗ୍ର ଦେଶରେ ମୋ ମାଟି ମୋ ଦେଶ ମେରି ମାଟି ମେରା ଦେଶ ଏହି କାର୍ଯ୍ୟକ୍ରମର ଆହ୍ୱାନ କରିଛନ୍ତି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ପ୍ରତ୍ୟେକ ଗ୍ରାମରୁ ଦେଶର କୂଳ ଅନୁକୂଳରୁ ପ୍ରତ୍ୟେକ ଘରରୁ ଆଉ ଖାସ କରିକି ଯେଉଁଠି ଶହୀଦ ଅଛନ୍ତି ତାଙ୍କ ଗ୍ରାମରୁ ଟିକେ ମାଟି ଯିବ। ଏହି ମାଟି ସଂଗ୍ରହିତ ହୋଇକି ଦିଲ୍ଲୀ ଦରବାର ଯିବ, ପଲ୍ଲୀରୁ ଦିଲ୍ଲୀ ଯାକେ। ଦିଲ୍ଲୀରେ ଯେଉଁ କର୍ତ୍ତବ୍ୟ ପଥ ଅଛି ସେ କର୍ତ୍ତବ୍ୟ ପଥରେ ଶହୀଦମାନଙ୍କର ସ୍ମୃତିରେ ଯେଉଁ ବୀରପୁରୁଷମାନେ ଭାରତବର୍ଷ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କ ଜୀବନକୁ ଆହୁତ କରିଛନ୍ତି, ତାଙ୍କ ସ୍ମୃତିରେ ଅମୃତ ବାଟିକା ନିର୍ମିତ ହେବ। ସେହି ମାଟି ଅମୃତ ବାଟିକାରେ କାମ ଆସିବ। ସେ ଅମୃତ ବାଟିକାରେ ଯେଉଁ ମାଟି ସଂଗ୍ରହିତ ହେଉଛି ସମଗ୍ର ଦେଶରେ, ଆଜି ଆମେ ଆସିକି ରଣପୁର ଅଞ୍ଚଳରେ ପହଞ୍ଚିଛୁ। ମୋ ସାଙ୍ଗରେ ଏଠିକା ନେତ୍ରୀ ଆମ ସମସ୍ତଙ୍କର ଅପା ସୁରମା ପାଢ଼ୀ ମଧ୍ୟ ଅଛନ୍ତି। ଅଞ୍ଚଳର ଦଳ ମତ ନିର୍ବିଶେଷରେ ସବୁ ଲୋକ ଏଠି ମିଶିକି ଅଛନ୍ତି, ସମସ୍ତେ ମିଶିକି ଆଜି ମାଟି ସଂଗ୍ରହର କାମ ଏଠି ଚାଲିଛି। ଆଚ୍ଛା, ଯୁବପିଢ଼ିମାନଙ୍କୁ କ'ଣ ପ୍ରଭାବିତ କରିପାରିବ? ସ୍ୱାଭାବିକ ଭାବରେ ରଘୁ ଦିବାକରଙ୍କ ମାଟି ଯେତେବେଳେ ଏଠୁ ଯାଉଛି, ସେ ଯେଉଁ ଉର୍ଜା ଆପଣ ଦେଖୁଛନ୍ତି ଯୁବପିଢ଼ିଙ୍କର ମନ ଭିତରେ ଅଛି କି ଆମ ଏ ପବିତ୍ର ମାଟି ରଘୁ ଦିବାକରଙ୍କର ମାଟି ଯାଇକି ଦିଲ୍ଲୀ ଦରବାରରେ ସ୍ଥାନ ପାଇବ, ରଘୁ ଦିବାକରଙ୍କ ବିଷୟରେ ଦିଲ୍ଲୀ ଦରବାରରେ ମଧ୍ୟ ଚର୍ଚ୍ଚା ହେବ, ଇଏ ଗୋଟେ ସ୍ୱାଭିମାନର ଭାବନା ଏଠିକା ଯୁବକଙ୍କର ମନ ଭିତରେ ସ୍ଥାପିତ କରୁଛି, ଯାହାକି ଅନନ୍ୟ, ଯାହାକି ଅଦ୍ଭୁତ। ଆଉ ମୁଁ ନରେନ୍ଦ୍ର ମୋଦିଙ୍କୁ ବହୁତ ଧନ୍ୟବାଦ କରିବି ପ୍ରଧାନମନ୍ତ୍ରୀଙ୍କୁ, ଏଭଳି ଗୋଟେ ଅନୁପମ ଭାବନା ସେ ନିର୍ମିତ କରିଛନ୍ତି ସମଗ୍ର ଭାରତବର୍ଷ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶର ପ୍ରତ୍ୟେକ ଗାଁରୁ ଏବଂ ବିଶେଷ କରି ଶହୀଦ ଗାଁମାନଙ୍କରୁ ଘର ଘରରୁ ମାଟି ସଂଗ୍ରହ କରାଯାଇଛି। ସେ କାର୍ଯ୍ୟକ୍ରମରେ ଆଜି ରଣପୁର ନିର୍ବାଚନ ମଣ୍ଡଳୀରେ ମୋ ସାଙ୍ଗରେ ଅଛନ୍ତି ଆମର ସାଂସଦ ପ୍ରାର୍ଥୀ ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଏବଂ ମୁଁ ଏବଂ ଅନ୍ୟ ସମସ୍ତେ ଆମେ କାର୍ଯ୍ୟକର୍ତ୍ତାମାନେ ଏଠି ଆଜି ମାଟି ସଂଗ୍ରହ କାର୍ଯ୍ୟକ୍ରମରେ ଲାଗିଥିଲୁ। ବିଶେଷତ୍ୱ ଏହା ଯେ ଆଜି ଆମେ ରଣପୁର ଅଞ୍ଚଳର ଗର୍ବ ଏବଂ ଗୌରବ, ବ୍ରିଟିଶ ଇତିହାସକୁ ଯିଏ ବାମ୍ବୋ ଷ୍ଟିକ୍ସ ଯିଏ ଦେଇଛି ବେଜେଲ ଗେଟେଡ୍ ଶବ୍ଦ ଦେଇଛି, ଏଭଳି ଏକ ଅଞ୍ଚଳ ଯେଉଁଠି ଅତ୍ୟାଚାରୀ ବେଜେଲ ଗେଟ୍କୁ ହତ୍ୟା କରିଛନ୍ତି ବାଉଁଶ କାଠିରେ, ସେଭଳି ଏକ ମାଟି ଶହୀଦ ରଘୁ ଦିବାକରଙ୍କର ମାଟି, ରଘୁନାଥ ମହାନ୍ତିଙ୍କର ବାଦଭୂଇ ଏବଂ ଦିବାକର ପରିଡ଼ାଙ୍କର ଗଡ଼ବାଣୀକିଲୋ ଗାଁରୁ ଆଜି ଆମେ ମାଟି ସଂଗ୍ରହ କଲୁ। ଗାଁର ପ୍ରତ୍ୟେକ ଘରୁ ଆନନ୍ଦ ଉତ୍ସାହର ସହିତ ସମସ୍ତେ ଅମୃତ କଳସକୁ ବନ୍ଦାପନା କରିବା ସହିତ ମାଟି ଦେଇଛନ୍ତି। ଏବଂ ଆମେ ଏ ଯେଉଁ ଲକ୍ଷ୍ୟ ରହିଛି ଯେ ଆଗାମୀ ଦିନରେ ଉତ୍ତର ପିଢ଼ି ଭୁଲିବେ ନାହିଁ ଆମ ଦେଶର ଶହୀଦ ବୀର ଯବାନମାନଙ୍କୁ, ଏବଂ ଆମ ଅଞ୍ଚଳରେ ଗାଁ ଗହଳରେ ଆଜି ମଧ୍ୟ ଥିବା ବିଭିନ୍ନ ସୁରକ୍ଷା ବଳରେ କାମ କରୁଥିବା ଯବାନମାନେ ସେମାନେ ମଧ୍ୟ ଉତ୍ସାହିତ ହେବେ ଯେ ଆଜି ତାଙ୍କ ପାଇଁ କିଏ ଜଣେ ସ୍ମୃତିଚାରଣ କରିବା ପାଇଁ, ତାଙ୍କ ପାଇଁ କିଏ ଏକ ବୀରକୁ ସମ୍ମାନ ଦେବା ପାଇଁ ଏକ ଦଳ ବାହାରିଛି। ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆଦେଶ କ୍ରମେ ଏ ମାଟି ଆମେ ସଂଗ୍ରହ କରୁଛୁ ଏବଂ ଏହାକୁ ନେଇକରି ଦିଲ୍ଲୀର କର୍ତ୍ତବ୍ୟ ପଥରେ ଥିବା ଅମୃତ ବାଟିକାରେ ଏ ମାଟି ସିଞ୍ଚନ ହେବ। ଉତ୍ତର ପିଢ଼ି, ଯୁବପିଢ଼ି ସେ ନିଶ୍ଚିତ ଭାବରେ ଆମର ଦେଶର ଏବଂ ଆମ ଅଞ୍ଚଳର ଶହୀଦ ବୀର ଯବାନମାନଙ୍କ ସ୍ମୃତିକୁ ମନେ ରଖିବେ, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଆମେ ରଘୁନାଥ ପରିଡ଼ା ଏବଂ ରଘୁନାଥ ମହାନ୍ତି ଏବଂ ଦିବାକର ପରିଡ଼ାଙ୍କ ଗାଁରୁ ମାଟି ସଂଗ୍ରହ କଲୁ। ଆନନ୍ଦ ଉତ୍ସାହ ଉଲ୍ଲାସର ସହିତ ସମସ୍ତେ କଳସକୁ ବନ୍ଦାପନା କରିବା ସହିତ ମାଟି ଦେଇଛନ୍ତି ଏବଂ ଏ ନିଶ୍ଚିତ ଭାବରେ ଏକ ସ୍ମରଣୀୟ ଦିନ। ରଘୁ ଦିବାକର ଆମ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ। ଆଜି ଆମେ ସେଇ ମାଟିରୁ, ସେଇ ଗାଁରୁ ମାଟି ସଂଗ୍ରହ କରି ଆଜି ଆମେ ମଧ୍ୟ ଗର୍ବିତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।